8 ତାରିଖ କଲିକତାରୁ ବାହାରି ଚାରିଜଣ ଆମେ ଗୋଟେ ଗାଡ଼ିରେ ଆସିଥିଲୁ। ଯାଜପୁରରୁ 2 ଜଣ ଆଉ ସ୍ୱାମୀ ସ୍ତ୍ରୀ ଥିଲେ। ମୁଁ ଥିଲି ମଙ୍ଗରାଜପୁର ଦେଉଳି ଗାଁରୁ, ଆଉ କୁଆଖିଆ ପାଖରେ ଜଣେ ପିଲା ଥିଲା। ଆମେ 4 ଜଣ ପ୍ରାଇଭେଟ ଟାଟା ସୁମୋରେ ଆସିଥିଲୁ 8 ତାରିଖ ଦିନ। ଆମକୁ ରଖା ହେଇଥିଲା ସୁଆଁସାହି କ୍ୱାରେଣ୍ଟାଇନ୍ ହଲ୍ରେ। 5 ଦିନ ରଖିଲା ପରେ ଆମର ସ୍ୱାବ୍ ଟେଷ୍ଟ କରାଗଲା। ସ୍ୱାବ୍ ଟେଷ୍ଟର କୌଣସି ରିପୋର୍ଟ ମଧ୍ୟ ଆମକୁ ଦେଖାଗଲା ନାହିଁ, ଦିଆଗଲା ନାହିଁ। ହଠାତ୍ ରାତି 10ଟାରେ ମୋତେ ଡାକିଲେ, କହିଲେ ଆପଣ ଚାଲନ୍ତୁ କୋଭିଡ଼ ହସ୍ପିଟାଲ। ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ, ନା ତୁମର ପଜିଟିଭ୍ ଆସିଛି। ମୁଁ କହିଲି ତାହେଲେ ରିପୋର୍ଟ ଦେଖାନ୍ତୁ। କହିଲେ ରିପୋର୍ଟ ଆମ ପାଖକୁ ଆସିନି, ଖାଲି ଖବର ଆସିଛି, ଆପଣଙ୍କୁ ରିପୋର୍ଟ ସେଠି ମିଳିବ। ତାଙ୍କ ସହିତ କୋଭିଡ଼ ହସ୍ପିଟାଲ ପଠାଇଦେଲେ ଆମକୁ। କୋଭିଡ଼ ହସ୍ପିଟାଲ ଯେତେବେଳେ ମୁଁ ସେଠି ଷ୍ଟାଫ୍ଙ୍କୁ କହିଲି, ମୁଁ କହିଲି ମୋର ରିପୋର୍ଟ ଏଠି ଦେଖାନ୍ତୁ, ସେ କହିଲେ ରିପୋର୍ଟ ଆମ ପାଖକୁ ଆସେ ନା। ଆମ ପାଖକୁ ସେଠୁ କଲ୍ ଆସେ ଯେ ଏଇ ଲୋକଙ୍କୁ ଆଡ଼ମିସନ୍ କର, ଆମେ ସେଇମାନଙ୍କୁ ଆଡ଼ମିସନ୍ କରିଦେଉ। ଆମର ଏଠି ଯାହା ଟେଷ୍ଟ କରିବୁ ତା ରିପୋର୍ଟ ଆପଣଙ୍କୁ ଦେବୁ ଡିସ୍ଚାର୍ଜ ହେଲାବେଳେ। ଆମକୁ 10 ଦିନ ସେଠି ରଖିଲେ। 5 ଦିନ ଆମକୁ ଆଜିଥ୍ରୋମାଇସିନ୍ ଆଉ ଗ୍ୟାସ୍ ଟାବଲେଟ୍ ସକାଳ ବେଳା ଦେଉଥିଲେ 5 ଦିନ, ଏବଂ ଭିଟାମିନ୍ ସି ଟାବଲେଟ୍ 2 ଟାଇମ୍ ଦେଉଥିଲେ, ପରେ ଗୋଟେ ଟାଇମ୍ ଦେଲେ। ଆଉ ବି କମ୍ପ୍ଲେକ୍ସ ଆପଣଙ୍କର ବିକସୁଲ ଟାବଲେଟ୍ ଗୋଟାଏ ଲେଖେ ଡେଲି ଦେଉଥିଲେ, ତାଇ ବି 2 ଦିନ ପୂର୍ବରୁ ମୋତେ ବନ୍ଦ କରିଦେଲେ। ଏବଂ 24 ତାରିଖ ଦିନ ଡକ୍ଟରଙ୍କ ଫୋନ୍ ଆସିଲା, ମୋତେ କହିଲେ ଆପଣଙ୍କର କିଛି ଅସୁସ୍ଥ ଅଛନ୍ତି। ମୁଁ କହିଲି ନାଇଁ ମୋର ଠିକ୍ ଅଛି। ମୁଁ ଯେମିତି ସୁସ୍ଥ ଥିଲି ସେହି ସୁସ୍ଥ ଅବସ୍ଥାରେ ମଧ୍ୟ ଆସିଲି। ତାପରେ ଆମକୁ 25 ତାରିଖ ଦିନ ସେଠୁ ଡିସ୍ଚାର୍ଜ କରିଦେଲେ। ଡିସ୍ଚାର୍ଜ ସାର୍ଟିଫିକେଟ୍ ମଧ୍ୟ ଦେଲେ। ଆମର ଆଉ କୌଣସି ସ୍ୱାବ୍ ଟେଷ୍ଟ କରାଗଲା ନାହିଁ। ଆମକୁ ଡିସ୍ଚାର୍ଜ ସାର୍ଟିଫିକେଟ୍ ଯାହା ଦେଇଛନ୍ତି ସେଥିରେ ଲେଖି ଦେଇଛନ୍ତି କି ସବୁ ନର୍ମାଲ ଅଛି, ଆମକୁ ଡିସ୍ଚାର୍ଜ କରିଦେଲେ। ସରକାର ଘୋଷଣା କରୁଛନ୍ତି ଯେ ଆମେ ଏତେ ଲୋକଙ୍କୁ କୋଭିଡ଼ ପେସେଣ୍ଟକୁ ଠିକ୍ କଲୁ। ମୁଁ ଜଣେ ସୁସ୍ଥ ଲୋକ ଏବଂ ସୁସ୍ଥ ଅବସ୍ଥାରେ ଗଲି, ସୁସ୍ଥ ଅବସ୍ଥାରେ ଆସିଲି, କିନ୍ତୁ ସରକାରଙ୍କର କାଗଜ କଲମରେ ମୋତେ ସେ ଠିକ୍ କରିଛନ୍ତି। ମୋତେ କ'ଣ ଠିକ୍ କରିଛନ୍ତି ମୁଁ ଜାଣିପାରୁନି।